ଯଦି କୌଣସି ମହିଳା ପୁରୁଷଙ୍କ ସହିତ କଥା ହେବା ସମୟରେ ନିଜ ଗୁପ୍ତାଙ୍ଗ ଉପରେ ହାତ ଲଗାନ୍ତି, ତେବେ ଏହାର ମାନେ ହେଉଛି କି ସେ ନ କହି ଏହା କହିବାକୁ ଚାହୁଁଛନ୍ତି କି ତାଙ୍କୁ ତୃପ୍ତିର ଆବଶ୍ୟକତା ଅଛି। ଗୋଟେ ମହିଳା ସେହି ପୁରୁଷ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ବନାଇବାକୁ ଚାହିଁଥାଏ, ଯେଉଁ ପୁରୁଷ ତାଙ୍କ ଗୁପ୍ତାଙ୍ଗର ଗରମକୁ ପ୍ରତିଥର ଶାନ୍ତ କରିଥାଏ। ପ୍ରେମରେ ଧୋକା ଖାଇଥିବା ଲୋକ ପୁଣି ପ୍ରେମକୁ ନୁହେଁ, ମଣିଷଙ୍କୁ ଡରିଥାଏ। ନିଜ ପିଠିକୁ ସବୁବେଳେ ମଜବୁତ ରଖନ୍ତୁ, କାରଣ ସାବାସି ଓ ଧୋକା ଦୁଇଟି ଯାକ ପଛରୁ ହିଁ ମିଳିଥାଏ। ଯଦି ଆପଣଙ୍କର ବିଛଣା ଉପରେ ଜଲ୍ଦି ଢିଲା ପଡ଼ିଯାଉଛି ବା ଅଧିକ ସମୟ ପର୍ଯ୍ୟନ୍ତ ଟାଇଟ୍ ହୋଇ ରହୁନାହିଁ ବା କରିବା ସମୟରେ ଜଲ୍ଦି ଥକି ପଡ଼ୁଛନ୍ତି, ତେବେ ଏହି ଘରୋଇ ଉପାୟ ନିଶ୍ଚୟ କରନ୍ତୁ। ରାତିରେ ଶୋଇବାକୁ ଯିବାର 1 ଘଣ୍ଟା ପରେ ଗୋଟେ ଗ୍ଲାସ୍ କ୍ଷୀରରେ 2ଟି ସବୁଜ ତେଜପତ୍ର ପକାଇ ଫୁଟାନ୍ତୁ ଓ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରି ସେଥିରେ ଅଧା ଚାମଚ ଅଶ୍ୱଗନ୍ଧା ପାଉଡର, ଚିମୁଟାଏ ଜାଇଫଳ ପାଉଡର ଓ 1 ଚାମଚ ମହୁ ମିଶାଇ ଥଣ୍ଡା ହେବା ପରେ ସେବନ କରନ୍ତୁ। ଏମିତି 1 ମାସ ଯାଏଁ ସେବନ କରନ୍ତୁ, ନିଶ୍ଚିତ ଫରକ ଜାଣିପାରିବେ। କିଛି ଲୋକଙ୍କର ଅଭ୍ୟାସ ଏହା ହୋଇଥାଏ କି ଯେଉଁଠାରେ ତାଙ୍କୁ ଇଜ୍ଜତ ମିଳିନଥାଏ ସେହିଠାରେ ମୁହଁ ମାରିଥାନ୍ତି।